ଦିନେ ନୟାଗଡ଼ ଜିଲ୍ଲାର ଶୈବପୀଠ ଶରଣକୂଳରେ ପାହାଡ଼ ଉପରେ ପୂଜା ପାଉଛନ୍ ପ୍ରଭୁ ଲଡ଼ୁ ବାବା। ଲୋକ କହେସନ୍ କି ନିଜର ଭକ୍ତିରେ ପ୍ରଭୁ ଲଡ଼ୁ ବାବାଙ୍କୁ ଡାକଲେ ମନସ୍କାମନା ପୂର୍ଣ୍ଣ ହେସି। ଲଡ଼ୁ ବାବାଙ୍କର ଦର୍ଶନ ପାଇବାର୍ ଲାଗି ହଜାର ହଜାର ଭିଡ଼ ଲାଗିଥିସି। ବାବା ଶରଣ ବସ୍ତ୍ର ହୋଇଥିବାରୁ ସେ ଅଞ୍ଚଳର ନାଁ ହେଉଛି ଶରଣକୂଳ। କମଦନ୍ତୀ ଅନୁସାରେ ଶରଣକୂଳ ନିକଟସ୍ଥ ହରିପୁର ଗାଁରେ ଲଡ଼ୁ ବେହେରା ନାମକ ଏକ ଗୌଡ଼ ରହୁଥିଲା। ତାର କପୁର ନାମରେ ହୃଷ୍ଟପୃଷ୍ଟ କାଲି ଗାଈଟେ ଥିଲା। ଗାଈଟା ବହୁତ କ୍ଷୀର ଦେଉଥିଲା, କିନ୍ତୁ ଲଡ଼ୁ ବେହେରା ଦେଖିଲା କି କିଛି ଦିନ ହେଲା କ୍ଷୀର ଦେଉନଥିଲା। ସେ ମନେ ମନେ କ୍ଷୀର କେନ୍ତା ନେଇ ଦେବାର ବୋଲି ତାର କାରଣଟା ଖୋଜିଲା। ସେ ସବୁଦିନ ଭଳିଆ ଜଙ୍ଗଲ ଉପରେ ପାହାଡ଼ରେ ଗାଈ ଚରୁଥିଲା। ସେ ଗାଈ ଚରାବାର ବେଲକେ ଦେଖିଲା କି ଗାଈ ଗୋଟେ ବୁଟା ଆଡ଼କେ ଯାଉଥିଲା। ସେ ଲକ୍ଷ୍ୟ କଲା ଯେ ପଥର ଉପରେ ତାର ଗାଈ କ୍ଷୀର ଦେଉଥିଲା। ସେ ରାଗି କରି ଗାଈକେ ଗାଲି ଗୁଲଜ କରିଥିଲା, ଆଉ ଗାଈଟା ପଥର ଉପରେ ପଡ଼ି ଯାଇଥିଲା। ହଠାତ୍ ଦେଖିଲା ପଥର ଉପରେ ରକତ ଝରୁଥିଲା, ଆଉ କେତେବେଳେ ବନ୍ଦ ନେଇ ହେଉଥାଇ। ସେ ଡରିଗଲା ଆଉ ଗାଁର ଲୋକମାନଙ୍କୁ କହିଥିଲା। ଗାଁର ଲୋକମାନେ ଦେଖିଲେ ସେ ଜଙ୍ଗଲରେ ଲିଙ୍ଗ ଆକୃତିରେ ପଥରନୁ ରକତ ବାହାରୁଥିଲା। ଆଉ ଗାଁର ଲୋକମାନେ ରାଜାଙ୍କୁ ଏକଥା ଖବର ଦେଇଥିଲେ। ଆଉ ରାଜାଙ୍କର ସ୍ୱପ୍ନେ ଲଡ଼ୁ ବାବା ସ୍ୱୟଂ ଆସିଥିଲେ। ତାରପରେ ରାଜା ମନ୍ଦିରକେ ନିର୍ମାଣ କଲେ, ବାବାଙ୍କର ଭବ୍ୟ ମନ୍ଦିର। ଆଉ ସେ ମନ୍ଦିରର ନାଁ ହେଲା ଗୌଡ଼ ବେହେରାଙ୍କ ନାମରେ ନିର୍ମାଣ ହେଲା ଲଡ଼ୁ କେଶବ ମନ୍ଦିର। ଦୀର୍ଘ 1600 ବର୍ଷ ହେବା ଏହି ମନ୍ଦିର ନିର୍ମାଣ ହେଇଥିଲା। ସେହିଦିନୁ ଆଜି ପର୍ଯ୍ୟନ୍ତ ଲଡ଼ୁ କେଶବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ଆସୁଛେ।